ଭାରତର ସମ୍ବିଧାନର ନିୟମ ମାନୁ ଟ୍ୱିଟର ଗ୍ରହଣ କରାଯିବ ନାହିଁ ଭାରତର ଗୌରବମୟ ଗଣତାନ୍ତ୍ରିକ ପ୍ରଥାର ଅସମ୍ମାନ। ଟ୍ୱିଟରର ଇଚ୍ଛା ନୁହେଁ ଦେଶର ସମ୍ମାନ ବଡ଼, ଏଣୁ ତେଣୁ କଥା ନ କହି ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ଦ୍ୱାରା ପ୍ରଣୀତ ଆଇନ ମାନି ଚଳିବା ଲାଗି ଗୁରୁବାର ଦିନ କେନ୍ଦ୍ର ସରକାର ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଟ୍ୱିଟରକୁ କହିଛନ୍ତି। ବିବୃତ୍ତି ଦେଇ ଭାରତ ସରକାର କହିଛନ୍ତି ପ୍ରେସ୍ ରିଲିଜ୍ରେ ଟ୍ୱିଟର କରିଥିବା ଦାବି ସତ୍ୟର ତୀବ୍ର ବିରୋଧ କରୁଛି। ଶହ ଶହ ବର୍ଷ ତଳୁ ଭାରତରେ ଫ୍ରି ସ୍ପିଚ୍ ଏବଂ ଗଣତାନ୍ତ୍ରିକ ପରମ୍ପରାର ଗୌରବମୟ ପ୍ରଥା ରହିଛି। ଭାରତରେ ଫ୍ରି ସ୍ପିଚ୍ କେବଳ ଗୋଟିଏ ଘରୋଇ ଲାଭ ଉଦ୍ଦେଶ୍ୟ ଥିବା ଟ୍ୱିଟର ଭଳି ବିଦେଶୀ ପ୍ରତିଷ୍ଠାନର ସୁବିଧା ପାଇଁ ନୁହେଁ, ବରଂ ବିଶ୍ୱର ବୃହତ୍ତମ ଗଣତନ୍ତ୍ର ଏବଂ ଏହାର ଶକ୍ତିଶାଳୀ ପ୍ରତିଷ୍ଠାନମାନଙ୍କର ଏହା ହେଉଛି ପ୍ରତିବଦ୍ଧତା। ତେବେ ଟ୍ୱିଟର ଯେପରି ଭାବରେ ଭାରତ ପରି ଏକ ବିଶାଳ ଗଣତାନ୍ତ୍ରିକ ଦେଶର ସ୍ୱାଧୀନ ଅଭିବ୍ୟକ୍ତିକୁ ନେଇ ପ୍ରଶ୍ନ ଉଠାଇଛି, ତାହା କେବେ ବି ଗ୍ରହଣୀୟ ନୁହେଁ। ଟ୍ୱିଟର ଭାରତୀୟ ଆଇନ ବ୍ୟବସ୍ଥାକୁ ଅସମ୍ମାନ କରିବାକୁ ଉଦ୍ୟମ କରିଛି। ଯାହା ଇଚ୍ଛା ତାହା ନ କହି ଟ୍ୱିଟର ଦେଶର ନିୟମ ଅନୁସାରେ ଚଳିବା ଉଚିତ। ସୋସିଆଲ ମିଡିଆ ଆଇନ ନୀତି ପ୍ରସ୍ତୁତି କରିବା ହେଉଛି ଦେଶର ପୂର୍ଣ୍ଣ ଅଧିକାର। ଟ୍ୱିଟର ସାମାଜିକ ଗଣମାଧ୍ୟମଟିଏ, ଭାରତର ଆଇନଗତ ନୀତି କ'ଣ ହେବା ଉଚିତ ସେ ସମ୍ପର୍କରେ ଆଦେଶ ଦେବା ତାର କ୍ଷମତା ପରିସରଭୁକ୍ତ ନୁହେଁ ବୋଲି ଭାରତ ସରକାରଙ୍କ ସୂଚନା ଏବଂ ପ୍ରଯୁକ୍ତି ପ୍ରସାର ମନ୍ତ୍ରାଳୟ ତରଫରୁ କୁହାଯାଇଛି। ସୂଚନା ଯୋଗ୍ୟ ଯେ ତିନି ମାସ ପୂର୍ବେ ଭାରତ ସରକାରଙ୍କ ତରଫରୁ ସୋସିଆଲ ମିଡିଆଗୁଡ଼ିକରେ ପ୍ରଚାରିତ ହେଉଥିବା ଭୁଲ ଖବର ଓ ତଥ୍ୟକୁ ବନ୍ଦ କରିବା ପାଇଁ ପଦକ୍ଷେପ ନିଆଯାଇଥିଲା। ଟ୍ୱିଟର ଓ ହ୍ୱାଟ୍ସଆପ୍ ପରି ସୋସିଆଲ ମିଡିଆଗୁଡ଼ିକରେ ଫ୍ରି ସ୍ପିଚ୍ ନାଁରେ ଅନେକ ଅପପ୍ରଚାର ଓ ଭ୍ରମିତ ତଥ୍ୟ ସାମ୍ନାକୁ ଆସିବା ପରେ ଭାରତ ସରକାରଙ୍କ ତରଫରୁ ଏହାକୁ ନେଇ ଗାଇଡ୍ଲାଇନ୍ ଜାରି କରାଯାଇଛି, ଯାହାକୁ ଆଜି ପର୍ଯ୍ୟନ୍ତ ମାନି ନାହିଁ ଟ୍ୱିଟର। ମାତ୍ର ଫେସବୁକ୍, ଗୁଗୁଲ୍ ଭଳି ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଭାରତ ସରକାରଙ୍କ ନିୟମ ମାନିବାକୁ ସମ୍ମତ ହୋଇଛନ୍ତି ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।